ସୁରେନ୍ଦ୍ର କୁମାର ମିଶ୍ର, ଆଇନଜୀବୀ ଢେଙ୍କାନାଳ। କ'ଣ କହିବେ ଆଜି ଯେଉଁ ରାସ୍ତାରେ କାହିଁ କରୁଛନ୍ତି? ଆଜ୍ଞା, ଇଏ 5 ବର୍ଷ ହେଇଗଲାଣି ରାସ୍ତା ସରୁନାହିଁ, ଏବଂ ଯାହାଫଳରେ ଏଇଠି ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି, ବହୁତ ଲୋକ ଖଣ୍ଡିଆ ଖାଇବାର ଆମେ ମୃତ୍ୟୁ ହେଉଛନ୍ତି। ଏ ବିଷୟରେ ବାରମ୍ବାର ଜଣାଇଲା ସତ୍ତ୍ୱେ NHAI କିଛି କରୁନାହିଁ, ଜିଲ୍ଲା ପ୍ରଶାସନ କିଛି କରୁନାହିଁ, ଏବଂ ନିକଟରେ ମଧ୍ୟ ଆମ ଅଞ୍ଚଳ ଲୋକ ପ୍ରାଇମ୍ ମିନିଷ୍ଟର ଚିଠି ଦେଲେଣି, ଇଏ ବି କାର୍ଯ୍ୟ ହେଉନାହିଁ। ତେଣୁ ଆମ ଧନ ଜୀବନକୁ ଆମେ କେମିତି ସୁରକ୍ଷିତ ହେବ, ସେଥିପାଇଁ ଆମେ ବାଧ୍ୟ ହୋଇକି ଆମେ ରାସ୍ତାରେ ବସିଛୁ, ଯେଉଁଟା ଜିଲ୍ଲା ପ୍ରଶାସନ ଦାୟିତ୍ୱ। ଜିଲ୍ଲା ପ୍ରଶାସନ ଦାୟିତ୍ୱ ହେଉଛି ସାଧାରଣ ଜନସାଧାରଣଙ୍କ ଧନ ଜୀବନ ସୁରକ୍ଷିତ ରଖିବା, ଏମାନେ ରଖିପାରୁନାହାନ୍ତି, ତେଣୁ ଆଜି ଆମେ ବାଧ୍ୟ ହୋଇ ବସିଛୁ। ଆଜି ସକାଳେ କ'ଣ ଘଟିଲା? ଆଜି ସକାଳେ ଜଣେ ଦୁର୍ଘଟଣା କଲା, ସେ ସିରିୟସ୍ ହେଇଯାଇଛି, ତାର ଚେତା ନଥିଲା, ଆମେ ତାକୁ ହସ୍ପିଟାଲ ପଠାଇଲୁ। କ'ଣ ଦାବି କରୁଥିଲା? ଆମେ ଦାବି କରୁଛୁ ରାସ୍ତାରେ ମରାମତି କରିଦିଅ, କିଛି ନାହିଁ ମରାମତି କରିଦିଅ, ପୋଲିସ ରହିକି ଶୃଙ୍ଖଳା ସହିତ ଗାଡ଼ି ଯିବା ବ୍ୟବସ୍ଥା କରୁ, କିଛି କରିବେନି। Thank you.